नमस्कार ओडिशा प्राइम बुलेटिन को स्वागत करुच्चे मु बापी ओडिशा प्राइम बुलेटिन रे दिन तमाम रो गुरुत्वपूर्ण खबर रहिछ ओ से सब तमाम खबर पर आलोचना करबा किंतु प्रथम नजर पकाइन बाजर टॉप लाइन छ पर कोरोना प्रभाव गजपति उठिला 144 धारा हेले प्रतिषेधक मूलक पदक्षेप स्वरूप जारी रहबो कटकणा जाजपुर रे भी कोळ हला 144 धारा आइकोनिक साइट रे कोणार्क केंद्र सरकार का आदर्श पर्यटन स्थली तालिकारे ओडिशा रे कोणार्क मंदिर बीजेडी सांसद सस्मित पात्र को प्रश्न उत्तर देले केंद्र पर्यटन मंत्री प्रहलाद पटेल फेरिबो महाप्रभु को टंका घर येस बैंक रे रहितबा महाप्रभु श्री जगन्नाथ को 545 कोटी टंका आसंता काली फेरिबो ई ट्रांसफर माध्यम रे टंका फेरिबो बोली सूचना देले मंदिर उन्नयन प्रशासक खबर प्रचारित होबा परठु राज्यवासी आश्वस्त पानीपाग खबर आज राज्य चारिदिन जाए वर्षा संभावना विजुली घड़घड़ी सह किसी स्थान में होपे झड़ वर्षा एवं संपूर्ण खबर कोरोना पर गजपति जिले में जारी कर 144 धारा को उठाई दि जाए प्रतिषेधमूलक पदक्षेप स्वरूप कटकणा जारी रु सामाजिक मिलामिशा कटक लगे सर्वसाधारण स्थान में समस्त को परस्पर ठार् एक मीटर दूरता रखा निर्देश दि जाए लोके आतंकित न होवाक परामर्श दि जाए सेपटे जाजपुर में 144 धारा कोहल करा बिरजा मंदिर में साधारण दर्शन बंद कर किंतु एप्रिल 15 जाए साधारण दर्शन बंद कर मंदिर में पूर्वपरी माँ समस्त नीतिकेन्दी जो सेवायत को पाल थोदी से मंदिर को आसवे आउ बेटर एनफोर्समेंट करने सारा जिले में आम प्रिवेंटिव सेक्शन अंडर सीआरपीसी 144 इम्पोज कर दिखाई सो दैट एनी कंग्रीगेशन व्हिच इज मोर देन 5 विल बी रेस्ट्रिक्टेड आउ आम समस्त एसेंशियल दुकान गुड़ा कि खोला रमी आम ग्रोसरी शॉप है फल दुकान है वेजिटेबल्स है आउट रेगुलेटेड मैनर से माने केमती प्रॉपर 1 मीटर डिस्टेंस एटलीस्ट मेंटेन करिवे केंद्र सरकार ओडिसा रो विश्व प्रसिद्ध कोणार्क मंदिर को देशर 19टी आइकॉनिक बा आदर्श पर्यटन स्थली तालिका रे अंतर्भुक्त करिछंती ए संपर्क रे केंद्र पर्यटन मंत्री प्रहलाद पटेल राज्यसभा रे सूचना दैछंती बीजेडी सांसद सस्मित पात्र को एक प्रश्न रे उत्तर रे से सूचना दैछंती कोणार्क छड़ा गुजरात रे स्टैचू ऑफ यूनिटी मध्य ए तालिका रे स्थान पाइछि 2019-20 आर्थिक वर्ष पर उपस्थापित केन्द्र बजेट रे अर्थमंत्री निर्मला सीतारमण पर्यटन शिल्पर अभिवृद्धि पर देशर 17 प्रतिष्ठित पर्यटन क्षेत्र को विकसित बोली घोषणा करते केन्द्र सरकार यह 17 क्षेत्र को मॉडल पर्यटन क्षेत्र भाव में विकसित कर विदेशी पर्यटकों को आकृष्ट करार योजना रखिंट तेब एशार कोणार्क और पूरी जगन्नाथ मंदिर स्थान न पाइबा को नहीं ओडिशा तीव्र प्रतिक्रिया प्रकाश पाई यह दुई प्रसिद्ध पर्यटन स्थल को आइकॉनिक व आदर्श पर्यटन स्थल तालिकार अंतर्भुक्त करने को ओडिशा सरकार दावी करते केन्द्रमंत्री धर्मेन्द्र प्रधान केन्द्र सरकार दावी उठाई घर येस बैंक में रही महाप्रभु श्री जगन्नाथ 545 कोटी टंका आसंता काली फेर येस बैंक उठाई यह टंका को जातीयकरण बैंक में रखा इ ट्रांसफर मध्यम टंका फेर सूचना देखते मंदिर उन्नयन प्रशासक अजय कुमार जेना आउ एक खबर प्रचारित होगा परठू राज्यवासी आश्वस्त होती आज संध्या 6 पुनर्कार्यक्रम येस बैंक गत वर्ष मार्च 19 तारीख से श्री जगन्नाथ टंका येस बैंक में जमा करा तेणु आसंता काली मैच्योरिटी पुरुथिबार टंका उठिबो बोली जना पड़िछि येस बैंक देवाड़िया परिस्थिति को आसीजार से श्री जगन्नाथ टंका बुड़ा आशंका सृष्टि होता यह राज्य सारा तुम्बी तोफान देखाइला यहक नहीं विरोधी सरकार को घेरी तेज शेषे आईन मंत्री प्रताप जेना विधानसभा संक्रांत में लिखित उत्तर देते बृत्ति अनुजाई महाप्रभु श्री जगन्नाथों मोट पांठीर परिमाण 626,84,78,444 टंका गत वर्ष सेप्टेम्बर 30 सुधा येस बैंक में महाप्रभु 592 कोटी टंका जमा होता स्थानीय जमार 545 कोटी फिक्स जमार 47 कोटी टंका रही है और यह मध्य 47 कोटी फिक्स जमा येस बैंक प्रत्याहार होती बाकी 545 कोटी टंका आसंता मार्च 19-30 तारीख में उठा जाए राष्ट्रायत्त बैंक में रखा बोली मंत्री गृह से जनाई सारा विश्व में काया विस्तार करोना प्राय 162 राष्ट्र में कोविड 19 भाइरस यह महामारी रूप नहीं भारत वर्ष में करोनार भयावहता को एवं सतर्कता जारी करशार जड़े करोना रोगी चिन्हट पर ढेंकानाल जिला प्रशासन तरफ तत्परता प्रकाश पाई जिले में जारी हो 144 धारा जनगहली जगह गुड़िकाई कड़ा सुरक्षा बंद हो दोल एवं हाट बजार मोर कामाख्या जनसाधारण और ढेकाना जनसाधारण को गोटे नवेदन
ଯେମିତି ଆଜିକାଲି ଶେଷ ମାସେ ଦୁଇ ମାସ ହେଲା କରୋନାର ଭୟାବହତା ବର୍ତ୍ତମାନ ସମଗ୍ର ବିଶ୍ୱର ବହୁତ ସାରା ଦେଶକୁ ଗ୍ରାସ କଲାଣି, ସେଥିପାଇଁ ଆମେ ମୋର ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଭାରତ ସରକାରଙ୍କ ତରଫରୁ ଜାରି କରାଯାଇଥିବା ଆଡ଼ଭାଇଜରୀ ଅନୁସାରେ କରୋନା ପାଇଁ ସତର୍କତା ଅବଲମ୍ବନ କରନ୍ତୁ। କରୋନା ପାଇଁ ଆମେ ଯେଉଁ ପ୍ରିଭେଣ୍ଟିଭ୍ ମେଜର, ବିଭିନ୍ନ ପ୍ରକାର ପ୍ରିଭେଣ୍ଟିଭ୍ ମେଜର ରହିଛି, ସେଇଟା ସମସ୍ତେ ମାନନ୍ତୁ ଏବଂ ନିଜର ହାତକୁ, ଦୁଇ ହାତକୁ ଗୋଟେ ଭଲ ସାନିଟାଇଜର ଦ୍ୱାରା, ଯେଉଁଥିରେ କି ଆଲକୋହଲର ଅଂଶ ଟିକିଏ ଅଧିକା ଥିବ, ସେଥିରେ 20 ସେକେଣ୍ଡ ପାଇଁ ବାରମ୍ବାର ଧୁଅନ୍ତୁ। ନିଜର ହାତକୁ ମୁହଁ ଏବଂ ଅନ୍ୟାନ୍ୟ ଅଙ୍ଗରେ ଲଗାନ୍ତୁ ନାହିଁ। ଯେଉଁଠି ବହୁତ ଜନଗହଳି ଅଛି ସେଠିକୁ ଯିବାକୁ ଟିକିଏ ଆଭଏଡ଼ କରନ୍ତୁ। ତ ଆମେ ଆଶା କରୁଛୁ କି ସମସ୍ତେ ଯଦି ଏସବୁ ଜିନିଷ ଟିକିଏ କରିବେ ତାହେଲେ ଆମ ଓଡ଼ିଶା ଏବଂ ଆମ ଭାରତ କରୋନାର ଭୟାବହତାରୁ ରକ୍ଷା ପାଇପାରିବ। ତ ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ସାରା ମାନେ ବିଶ୍ୱରେ ତାକୁ ସ୍ପ୍ରେଡ୍ କରିଛି, ତେଣୁ ତା ପାଇଁ ଆମେ ଆମର ପ୍ରେସ୍ ମିଟ୍ ଆଜି ରଖିଥିଲୁ ଆମ ଜିଲ୍ଲା ପାଇଁ। ଆମ ଜିଲ୍ଲା ପାଇଁ ଯାହା ଯାହା ଆବଶ୍ୟକତା ଦରକାର ଥିଲା ତାକୁ ଆମେ କ'ଣ କ'ଣ କରିଛୁ ଆମେ ଜଣାଇବା ପାଇଁ ଏବଂ ମେନ୍ଲି ଲୋକଙ୍କୁ ଜଣାଇବା ପାଇଁ ଆପଣ ମାଧ୍ୟମରେ ଚାହୁଁଛୁ। ତ ଏଇ ଯେଉଁ କରୋନା ଭାଇରସ୍, ଏବେ ସେମାନେ ସତର୍କତା ଯଦି ରହିବେ ଏବଂ ସେମାନେ ଯଦି ନିଜେ ସଫାସୁତୁରା ରହିବେ ତାହେଲେ ରୋଗକୁ ସେମାନେ ରୋକିପାରିବେ। ଆ ପାଇଁ ଯେହେତୁ ମେଡ଼ିସିନ ବା ଭ୍ୟାକ୍ସିନ୍ ନାହିଁ, ଯଦି ସେମାନେ ନିଜ ତାଙ୍କ ହାତକୁ ରେଗୁଲାରଲି 2-3 ଘଣ୍ଟା ଥରକା ଧୋଇବେ ବା ସାନିଟାଇଜର ଲଗେଇବେ ଏବଂ ନିଜ ଘର ନିଜେ ଯଦି ସେମାନେ ପରିଷ୍କାର ରହିବେ ତାହେଲେ ନିଜ ଘର ଭିତରେ ଯଦି ରହିବେ, ବାହାରକୁ ବି ଯଦି ଏକ୍ସପୋଜ୍ ନ ହେବେ ତାହେଲେ ଏହି ରୋଗରୁ ସେମାନେ ନିଶ୍ଚିତ ଦୂରେଇ ରହିପାରିବେ। ଏବଂ ସେଥିପାଇଁ ପ୍ରଶାସନ ତରଫରୁ ମେନ୍ଲି ଆମେ ଯେଉଁ ସୋସିଆଲ ଗ୍ୟାଦରିଂ ବା ସୋସିଆଲ ଡିଷ୍ଟାନ୍ସ ଯେଉଁଟା ଆମେ କହୁଛେ ତାକୁ ମେଣ୍ଟେନ୍ କରିବା ପାଇଁ ଆମେ ସବୁ ସ୍କୁଲ କଲେଜ ସିନେମା ହଲ୍ ବନ୍ଦ କରିଥିଲୁ। ମେଡ଼ିକାଲରେ ଆମ ଜିଲ୍ଲା ହସ୍ପିଟାଲରେ ଗୋଟେ କରୋନା କର୍ଣ୍ଣର ଆମେ ସେଟ୍ଅପ୍ କରିଛୁ, ଯେଉଁଠି ଗୋଟେ ଲୋକ ଗଲେ ଯାହାକୁ ଇନଫର୍ମେସନ୍ ଚାହିଁବ ମିଳିବ। ଦ୍ୱିତୀୟ କଥା ହେଉଛି ଆଜିଠାରୁ ଆମେ ଯେଉଁମାନେ ଥଣ୍ଡା କାଶ ରୋଗୀ ଆସୁଛନ୍ତି ତାଙ୍କ ପାଇଁ ଅଲଗା ଆଉଟଡୋର ବନ୍ଦୋବସ୍ତ କରିଛୁ, ସେ ଜେନେରାଲ ଆଉଟଡୋରରେ ଯାଇକି ଅନ୍ୟ ଲୋକଙ୍କୁ ଇନଫେକ୍ଟେଡ଼ କରିବେ ନାହିଁ। ବାକି ଗୋଟେ ଆଇସୋଲେସନ୍ ବନ୍ଦୋବସ୍ତ କରିଛୁ, ଅଲରେଡ଼ି ଅଛି, 2 ବେଡ୍ ପାଇଁ ବନ୍ଦୋବସ୍ତ ଥିଲା, ଆଜି ଆମେ ଏଇଟା ବଢ଼େଇକି ଆଜି କାଲି ସୁଦ୍ଧା ସେ ରେଡ଼ି ହୋଇଯିବ, ଆଉ 4 ବେଡ୍ ଆମେ ସେଠି ରଖିବୁ ଆଇସୋଲେସନ। ବାକି 2 ଏକ ସବ୍ ଡିଭିଜନ ଆଉ CSE ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ 7 ଭିତରେ ଆମର ୱାର୍ସ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଆସିଛି, ସେମାନେ ରିପେୟାର ରିନୋଭେସନ କରିକି ଆଇସୋଲେସନ ରୁମ୍ ରେଡ଼ି କରିବେ, ସପ୍ତାହ ଭିତରେ ସେ ଦ୍ୟାଟ୍ ୱିଲ୍ ବିନ୍ ପ୍ଲେସ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ଜାତୀୟ ରାଜପଥର ଓମ୍ ଫିଲିଂ ଷ୍ଟେସନ ନିକଟରେ ଜଳିଯାଇଛି ପାଉଁଶ ବୋଝେଇ ହାଇୱେ ଟ୍ରକ୍। ଟ୍ରକ୍ରେ ସର୍ଟ ସର୍କିଟ୍ କାରଣରୁ ଜଳିଯାଇଥିବା ଅନୁମାନ କରାଯାଉଛି। 53 ଏନ୍ଏଚ୍ ସମ୍ପ୍ରସାରଣ କାର୍ଯ୍ୟରେ କୁନାଲ କମ୍ପାନୀର ନିୟୋଜିତ ହୋଇଥିବା ହାଇୱେ ଟ୍ରକ୍ କଣ୍ଟାବଣିଆ ଥାନା GMR ପ୍ଲାଣ୍ଟରୁ ଆସିନେଇ ଆସୁଥିବା ବେଳେ ହୋଇଥିଲା ଏହି ଅଘଟଣ। ଘଟଣାସ୍ଥଳରେ ପରଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି, ତେବେ ଟ୍ରକ୍ର ଚାଳକ ସୁରକ୍ଷିତ ଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରେ ଅଭାବୀ ଧାନ ବିକ୍ରିକୁ ନେଇ ବିଜେପି କୃଷକ ମୋର୍ଚ୍ଚା ତରଫରୁ ହରିଚନ୍ଦନପୁର ବ୍ଲକରେ ରହିଥିବା ବିଭିନ୍ନ ଧାନ ମଣ୍ଡିଗୁଡ଼ିକୁ ବୁଲି ଦେଖିଥିଲେ। ମଣ୍ଡିଗୁଡ଼ିକରେ ଧାନ ରଖିଥିବା ଚାଷୀମାନଙ୍କ ସହିତ ଆଲୋଚନା କରି ଧାନର ଅଭାବ ବିକ୍ରି ବିଷୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବେ ବୋଲି କହିଛନ୍ତି। ଅଭାବ ବିକ୍ରି ଫଳରେ ବ୍ଲକର ଚାଷୀମାନେ ବହୁ ଦୁର୍ଦ୍ଦଶା ଭୋଗିବା ସହିତ ଆର୍ଥିକ ଅନାଟନରେ ରହୁଥିବା ଭାଜପା କୃଷକ ମୋର୍ଚ୍ଚା ତରଫରୁ ଅଭିଯୋଗ ହୋଇଛି। ସରକାରଙ୍କ ତରଫରୁ ଚାଷୀଙ୍କ ଧାନ ବିକ୍ରି କରିବା ପାଇଁ ଟୋକନ ଦିଆଯାଇଥିବା ସହ ଫୋନରୁ ମେସେଜ୍ ଆସିବା ପରେ ଚାଷୀମାନେ ଧାନକୁ ଧରି ମଣ୍ଡିକୁ ଯାଉଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ମଣ୍ଡିରେ ଦୀର୍ଘ ଦିନ ହେବ ଧାନ ପଡ଼ି ରହିଥିଲେ ମଧ୍ୟ ଧାନ ବିକ୍ରି ହୋଇପାରୁନାହିଁ, ଫଳରେ ଚାଷୀ ଅମଳ ଧାନ ମଣ୍ଡିରୁ ଗାଈ ଗୋରୁ ଛେଳି ଖାଇବା ସହ ଖରା ବର୍ଷାରେ ଧାନ ନଷ୍ଟ ହେବା ପରିସ୍ଥିତି ସୃଷ୍ଟି କରିଛି। ଆଗାମୀ ଦିନରେ ମଣ୍ଡିରେ ଯଦି ଧାନ ସରକାର ନ ନିଏ ତେବେ ବିଜେପି କୃଷକ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପସଭାପତି ମହେଶ୍ୱର ସାହୁ କହିଛନ୍ତି। ଧାନର ଅଭାବୀ ବିକ୍ରି ବାବଦରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଚଳିତ ବିଧାନସଭାରେ କଥାକୁ ପୁରାପୁରି ଉଠା ହେଇଛି। ଟୋକନ ଇସ୍ୟୁ ହେବାର 7 ଭିତରେ ଯଦି ଚାଷୀ ତା ଧାନ ନ ବିକି ପାରୁଛି ତାହେଲେ ତା ଟୋକନ ଲାସ୍ କରିଯାଉଛି। ଏସବୁ ଯେଉଁ ବିଷମ ସମସ୍ୟା ଦେଖାଦେଇଛି, ରାଜ୍ୟ ସରକାରଙ୍କର ଅପାରଗତା, ସ୍ଥାଣୁତା ଏବଂ ନିଷ୍କ୍ରିୟତା କାରଣରୁ ଏବଂ ସରକାରଙ୍କର ଦୂରଦୃଷ୍ଟି ଅଭାବରୁ ଆଜି ସାରା ରାଜ୍ୟରେ ଧାନ ଯେଉଁ କିଣାରେ ବ୍ୟାପକ ଦୁର୍ନୀତି ହୋଇଛି। ତେଣୁକରି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଆମେ ଦାବି କରୁଛୁ, କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଯେଉଁ ଚାଷୀମାନେ ତାଙ୍କର ଧାନ ବିକ୍ରି କରିପାରିନାହାନ୍ତି ତୁରନ୍ତ 7 ଭିତରେ ତାଙ୍କର ଧାନ କିଣିବାର ବ୍ୟବସ୍ଥା ସରକାର କରନ୍ତୁ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ ଆନ୍ଦୋଳନ କରାଯିବ ଏବଂ କଲେକ୍ଟର ଅଫିସକୁ ଆମେ ବନ୍ଦ କରିଦେବୁ। କରୋନାକୁ ବିଶ୍ୱ ମହାମାରୀ ଘୋଷଣା କରାଯାଇଛି। କେନ୍ଦ୍ର ସରକାର ଜାତୀୟ ବିପର୍ଯ୍ୟୟ ଏବଂ ରାଜ୍ୟ ସରକାର ଏହାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି। କରୋନା ନାଁ ଶୁଣିଲେ ଦେହରେ ଛନକା ପଶିଯାଉଛି, ମାତ୍ର କରୋନା ଶବ୍ଦକୁ ନେଇ ଶିବ ଭିଡ଼ିଓ ନାମକ ଏକ ସଂସ୍ଥା ଏକ ଗୀତ ପ୍ରସ୍ତୁତ କରି ଏବେ ସୋସିଆଲ ମିଡ଼ିଆରେ ଛାଡ଼ିଛି।
ଝିଅ ନୁହେତୁ କରୋନା ଭାଇରସ ନାମକ ଏହି ଗୀତଟି ବର୍ତ୍ତମାନ ୟୁଟ୍ୟୁବରେ ଆସିବା ପରେ ଏହାକୁ ଅନେକ ବିରୋଧ କରିଛନ୍ତି। କରୋନା ଶବ୍ଦଟି ଏବେ ସମସ୍ତଙ୍କୁ ଆତଙ୍କିତ କରୁଥିବା ବେଳେ ଏହି ଗୀତଟିକୁ ଗାଇଥିବା ନାମିଦାମୀ କଣ୍ଠଶିଳ୍ପୀ ହ୍ୟୁମାନ ସାଗର କେମିତି ଏହାକୁ ମୌଜ କରିବା ଉଦ୍ଦେଶ୍ୟରେ ବ୍ୟବହାର କରିଥିଲେ ସେ ନେଇ ଆଜି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ସଚେତନ ନାଗରିକ ମଞ୍ଚ ପକ୍ଷରୁ ହ୍ୟୁମାନ ସାଗରଙ୍କ ନାମରେ ଏତଲା ଦେବା ସହ ତୁରନ୍ତ ଉକ୍ତ ଗୀତକୁ ସୋସିଆଲ ମିଡିଆରୁ ଡିଲିଟ୍ କରିବା ଏବଂ ହ୍ୟୁମାନ ସାଗରଙ୍କୁ ତୁରନ୍ତ ଗିରଫ କରିବା ଦାବି କରିଛନ୍ତି ସଚେତନ ନାଗରିକ ମଞ୍ଚ। ହଁ, ମନୋଜ କୁମାର ମଲ୍ଲିକ, ସଚେତନ ନାଗରିକ ମଞ୍ଚ ନିଶ୍ଚିନ୍ତ କହିଲି। ବିଶ୍ୱରେ ଏକ କରୋନା ଭାଇରସ ଏକ ମହାମାରୀ ରୂପ ରହୁଥିବା ବେଳେ କିନ୍ତୁ ଆମ କଣ୍ଠଶିଳ୍ପୀ ଓଡ଼ିଶାର ହ୍ୟୁମାନ ସାଗର ସିଏ କରୋନା ଭାଇରସକୁ ନାରୀ ସହିତ ତୁଳନା କରିଛନ୍ତି। ଜଣେ ଏତେ ବଡ଼ କଣ୍ଠଶିଳ୍ପୀ ସିଏ ଏଭଳି ଗୀତ ଲେଖୁଛନ୍ତି ଯେଉଁଟାକି ନାରୀ ସମାଜ ପାଇଁ ଅପମାନ। ସେ କ'ଣ ତ କେଉଁ ଚିନ୍ତାଧାରା ନେଇ ଗୀତ ଲେଖେ? ଆମେ ଏଇଟା ନିନ୍ଦା କରିବା ସହିତ ତାଙ୍କ ବିରୋଧରେ ଆଜି ନିଶ୍ଚିନ୍ତକୋଲ ଥାନାରେ ଏଫଆଇଆର୍ ଦେଉଛୁ। ତାଙ୍କୁ ତୁରନ୍ତ ଗିରଫ କରାଯାଉ, ସୋସିଆଲ ମିଡ଼ିଆରୁ ଏଇଟା ହଟାଯାଉ ଯଥାଶୀଘ୍ର। ଏ ଗୀତଟା ଆମର ଏଇଟା ହେଉଛି ଦାବି। ମୟୂରଭଞ୍ଜ ଜିଲ୍ଲାର ଚାନ୍ଦୁଆ ଥାନା ଅଧୀନ କୁଆପଡ଼ା ରାସ୍ତାକଡ଼ ଜଙ୍ଗଲ ମଧ୍ୟରେ ଏକ ଗଛରେ ଯୁବକର ଝୁଲନ୍ତା ଶବ ଦେଖି ଲୋକେ ଚାନ୍ଦୁଆ ଥାନାକୁ ଖବର ଦେଇଥିଲେ। ଚାନ୍ଦୁଆ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। ଯୁବକର ଘର ସୁଲିଆପଦା ଥାନା ଅନ୍ତର୍ଗତ ଦେଉଳିଠାରେ ଏବଂ ତାଙ୍କ ନାମ ମାନସ ସାହୁ, ବାପାଙ୍କ ନାମ ହାଡ଼ିବନ୍ଦି ସାହୁ ବୋଲି ଜଣାପଡ଼ିଛି। ତେବେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ି ନାହିଁ। ଚାନ୍ଦୁଆ ଥାନା ପୁଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ପଠାଇଛି। ମୟୂରଭଞ୍ଜ ସଦର ଜିଲ୍ଲା ବିଜେଡି ସଭାପତି କାଶୀନାଥ ହେମ୍ରବଙ୍କ ସଭାପତିତ୍ୱରେ ସାରସକଣା ବ୍ଲକ ଝାରପୋଖରିଆ ସ୍ଥିତ ବିଜେଡି କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ବୈଠକ ଡକାଯାଇଥିଲା। ରାଜ୍ୟ କୃଷି ଶିଳ୍ପ ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତିଙ୍କ ସମେତ ବ୍ଲକ ସ୍ତରୀୟ ନେତୃବୃନ୍ଦ ଏଥିରେ ଉପସ୍ଥିତ ଥିଲେ। ବୈଠକରେ ବିଜେଡିର ସାଂଗଠନିକ କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିସହ ଜାତୀୟ ବିପର୍ଯ୍ୟୟ ଘୋଷିତ ହୋଇଥିବା କରୋନା ମୁକାବିଲା ପାଇଁ ଆଲୋଚନା ମଧ୍ୟ ହୋଇଥିଲା। ଏମିତି ସମୟରେ କୌଣସି ବଡ଼ ଧରଣର ଦଳୀୟ ବୈଠକ କିମ୍ବା ସଭା ସମିତି ଆୟୋଜନ ନ କରିବାକୁ ବୈଠକରେ ଆଲୋଚନା ହୋଇଛି। ସମ୍ବଲପୁର ଜିଲ୍ଲା ଜୁଜୁମରା ବ୍ଲକ ଡକରା ଗ୍ରାମରେ 20 ପରିବାର 1983 ଏବଂ 84 ମସିହାରେ ସରକାରଙ୍କଠାରୁ ଜମି ସିଲିଂ ଆକାରରେ ପାଇଥିଲେ। ମାତ୍ର ଏବେ ମାନେଶ୍ୱର ତହସିଲଦାର ଉକ୍ତ ଜମିରେ କଲ୍ୟାଣ ମଣ୍ଡପ ପାର୍କ ସରକାରୀ କର୍ମଚାରୀଙ୍କ ପାଇଁ କ୍ୱାର୍ଟର ଆଦି ନିର୍ମାଣ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଜମିପଟା ପାଇବା ଦିନରୁ ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଏହି ବ୍ୟକ୍ତିମାନେ ସୋମବାର ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଜଣାଇବା ସହ ନ୍ୟାୟ ଭିକ୍ଷା କରିଛନ୍ତି। ଏ ଗରିବ ପରିବାରମାନଙ୍କୁ ସରକାର ଦେଇଥିବା ସିଲିଂ ଜମି ପୁଣି ଛଡ଼ାଇ ନେଉଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସମ୍ବଲପୁର ସ୍ଥିତ ଆନ୍ଧ୍ର ବ୍ୟାଙ୍କ ଶାଖାରେ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଆଜି ଦିନ 1-2 ସମୟରେ ବରିଷ୍ଠ ସାମ୍ବାଦିକ ସୁଧାଂଶୁ ଶେଖର ମହାରଣା ତାଙ୍କ ମାଆଙ୍କୁ ନେଇ ବ୍ୟାଙ୍କକୁ ଯାଇଥିବା ବେଳେ ଜନୈକ ବ୍ୟାଙ୍କ ଅଧିକାରୀ ତାଙ୍କୁ ଦୁର୍ବ୍ୟବହାର କରିଥିବା ସହ ସାମ୍ବାଦିକମାନେ ସବୁ ଦଲାଲ ବୋଲି କହିଥିଲେ। ବ୍ୟାଙ୍କରେ ଥିବା ଅନ୍ୟ ଗ୍ରାହକଙ୍କ ସମ୍ମୁଖରେ ହୋଇଥିବା ଏଭଳି ଅଭାବନୀୟ ଘଟଣା ସମ୍ପର୍କରେ ବ୍ୟାଙ୍କ ଶାଖା ପରିଚାଳକକୁ ଜଣାଇବା ସହ ଅନ୍ଲାଇନ୍ରେ ସମ୍ପୃକ୍ତ ବ୍ୟାଙ୍କ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଦାୟର କରାଯାଇଛି। ବ୍ୟାଙ୍କ ଅଧିକାରୀଙ୍କ ଏଭଳି ଆଚରଣ ଏବଂ ସାମ୍ବାଦିକଙ୍କୁ ଦଲାଲ କହିବା ନେଇ ଗଣମାଧ୍ୟମ ପ୍ରତିନିଧିମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଆ ସାମ୍ବାଦିକ ସଂଘ ସମ୍ବଲପୁର ଜିଲ୍ଲା ସଭାପତି ରମାକାନ୍ତ ବିଶ୍ୱାଳ ଘଟଣାର ତୀବ୍ର ନିନ୍ଦା କରିବା ସହ ସମ୍ପୃକ୍ତ ବ୍ୟାଙ୍କ ଅଫିସର ଯଦି କ୍ଷମା ପ୍ରକାଶ ନ କରନ୍ତି ତେବେ ସଂଘ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ପ୍ରକାଶ କରିଛନ୍ତି। ସାର୍, ଦଲାଲ ମାନେ ଆକ୍ଷେପ ପୁରା ଡାଇରେକ୍ଟ ଇଏ ମୁଁ କହି ମାନେ ଦଲାଲ ଭଳିଆ କରୁଛ କହିକି ମୁଁ କହିଲି ଆରୁ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଦଲାଲ କହିକି ମୁଁ କହିଲି ନାଇଁ ସାର୍, ମୁଁ ଆଉ ସାମ୍ବାଦିକମାନଙ୍କୁ ଦଲାଲ ଭଳିଆ କହିପାରିବି ନାହିଁ ବୋଲେ ମୁଁ କାହିଁ ଦଲାଲ ଭଳିଆ କାହିଁକି ଆର୍ଗୁମେଣ୍ଟ କରୁଥିଲି ଟିକେ ବୋଲେ ମୁଁ କାହିଁ ଦଲାଲ ଭଳିଆ ଆପଣ ମଝିରେ ଇଏ କରୁଛନ୍ କହିକି ଏତିକି ନ କହିଲି ମୁଁ କ୍ଷମା ହେଉଛି। ପଇସା ଉଠେଇବାର ଅଛି, ଚେକ୍ ବହି ବି ମିଳିନି, ଚେକ୍ ବହି କାହିଁକି ମିଳିବନି? ଆପଣ ମାସେ ହେଲାଣି ଆପଣ ଖୋଲିଲେ କାହିଁକି ଚେକ୍ ବହି ମିଳିବନି? ନା ନାଇଁ, ସେଇଟା ମିଳିନି, ଆପଣ ମିଳିବ, ଇସ୍ୟୁ ହେଲାଣି ମିଳିବ। ମୁଁ କହିଲି କାହିଁକି ବିଳମ୍ବ କାହିଁକି କହୁଛି? ନା ତାଙ୍କର ଗୋଟେ ବ୍ୟାଙ୍କ ପ୍ରକ୍ରିୟା ଅଛି। ମୁଁ କହିଲି କ'ଣ ବ୍ୟାଙ୍କ ପ୍ରକ୍ରିୟା? ଆମେ ଜାଣିନୁ କେଉଁ ବ୍ୟାଙ୍କରେ କ'ଣ କେତେ ବ୍ୟାଙ୍କରେ? ନା ଆପଣ କିଛି ଜାଣିନାହାନ୍ତି। ମୁଁ କହିଲି ଆପଣ କେମିତି କାହିଁ କହୁଛନ୍ତି? ମୁଁ ଜଣେ ସାମ୍ବାଦିକ ଲୋକ, ଆପଣ କେମିତି କାହିଁ କହୁଛନ୍ତି ଯେ ମୁଁ କିଛି ଜାଣିନି? କ'ଣ ଏସବୁ କଥା କ'ଣ? ନା ଆପଣ ସାମ୍ବାଦିକ ଗୁଡ଼ାକ ତ ସବୁ ଦଲାଲ ଗୁଡ଼ା, ଅଲ୍ ଜର୍ଣ୍ଣାଲିଷ୍ଟ ଦଲାଲ, ମୋତେ ଏଭଳିଆ ଗୋଟେ ଉତ୍ତର ଦେଲେ ତ ଏଭଳି କାହିଁ କହୁଛନ୍ତି? ଏଇ ଯେଉଁ ଅଫିସର ଜଣକ ଏଭଳି କହିବାଟା କେତେ ଦୂର ଠିକ୍, କେତେ ଦୂର ଯୁକ୍ତିଯୁକ୍ତ? ସେ ଲୋକ ଯେଉଁଭଳି ଭାବରେ, ମୁଁ ଜଣେ ସାମ୍ବାଦିକ ଭାବରେ ମୁଁ ନିଶ୍ଚିନ୍ତ ଭାବରେ ଦୃଢ଼ ନିନ୍ଦା କରୁଛି। ସେ ତାଙ୍କୁ ବିରୁଦ୍ଧରେ ବିବାହିକ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆଉ ସେ କାହିଁକି ସାମ୍ବାଦିକମାନଙ୍କୁ ଦଲାଲ କହିଲେ ତାର ଉତ୍ତର ରଖିବା ଦରକାର। ଅଦିନିଆ ବର୍ଷା ଯୋଗୁଁ ଭାଙ୍ଗିବାରେ ଲାଗିଛି ଚାଷୀଙ୍କ ମେରୁଦଣ୍ଡ। ଖରା ବର୍ଷା ଶୀତ କାକର ସହି ନିଜର ଚାଷ ବିଲରେ ଡାଲି ଜାତୀୟ ଫସଲ ଅମଳ ପୂର୍ବରୁ ହୋଇଯାଇଛି ଚୁର୍ମା। ଚାଷୀ ମୁଣ୍ଡ ଝାଳ ତୁଣ୍ଡେ ମାରି ଦିନରାତି ପରିଶ୍ରମ କରି ମୁଗ, ବିରି, ହରଡ଼ ଆଦି ଚାଷ କରିଥିବା ବେଳେ ତାହା ସବୁ ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଚାଷୀ।
ହେଲେ ମୁଗ ଦୁଇଟା କରିଥିନି, ସେ ମୁଗ ବେକାର ହେଇଗଲା ଆଜ୍ଞା, ସବୁ କରା ପଥର ପଡ଼ିଗଲା। ଆର କେନ୍ ଅଫିସର କି କେନ୍ ଗଲା ଦେଖି ଆଇଲି ନାଇଁ, ଯେ ଧାନ ଗଲା ଏନ୍ତା କରିଥିନି ଅଫିସର ଏଇଥିଲି, ସେ ଭିତରେ କାଁ କାଣା କହିବେ କି କାଣା ବୋଲି ବିଜେଇଥିନି, କିଛି କଥା ହେଲା ନେଇ କହିଲି। ହେଲେ ଏଇ ମୁଗ ବିରି ଯେତେ ଆସିନା କରା ପଥର ପଡ଼ବା ଯୋଗୁଁ ସବୁ କୁଆ ବିଲି ହେଇଗଲା। ଆର କାଣା କରମି ବୋଲି ଆସିନା ଗୋଟେ ଖଣ୍ଡେ ଘିଆ ଖୁଚି କରୁଛେ, ବର୍ଷା ଗଲା ତିନି ଚାରି ଦିନ ଲାଗିଗଲା, ସେ ଚାରି ଦିନ ଲାଗ୍ଲା ପଛେ ସେ ମୁଗ ହେଲା ଘିଜମି ବନି ଯେ ଦେଖିନି ଯେ ସବୁ କୁଇ କୁଇ ଗଲାନ, ଗଜା ଗଜା ତ ସବୁ ଦେଲାନ ଗଜା। ହଁ ଆଜ୍ଞା, ମୁଗ ଚାଷ କରିଥିଲୁ ଆମେ, ଏ ପାଣି ବର୍ଷା ଯେନ୍ ମେଘୁଆ ତିନି ଦିନ ଜାଗାରୁ ବର୍ଷି ଦେଲା, ତ ଆମର ଚାଷବାସ ଯେତେ ମୁଗ ବିରି କୁଲୁତ କରିଥିଲୁ, କାନ୍ଦୁଲ କୁନ୍ଦୁଲା ହଡ଼ ହୁଡ଼ା କରିଥିଲୁ, ସବୁ କୁହି ଗଲା ଆଜ୍ଞା। ଆମେ ଚାଷୀ ବହୁତ ଚିନ୍ତାରେ ଅଛୁ, ଆରୁ ଚାଷୀର କିଛି ଉପକୃତ ଆପଣ ସହଯୋଗ କରିବେ ବୋଲିକରି ବହୁତ ଆଶା କରିଛୁ ଆଜ୍ଞା। ଆରୁ ଧାନ ଏଇ ବର୍ଷ ବି କୁହି ବିଲି ଗଲା, ସେଟା ବି କିଛି ଜଣା ପଡ଼ିଲା ନେଇକି ଦେଲେ ନେଇକି କିଛି ନାହିଁ, ତ କେନ୍ତା ହିସାବରେ ଆମେ ଚଲ୍ମୁ ଆଜ୍ଞା, ଏତେ ଚାଷ ଆମର ନୁକସାନ ହେଇଗଲା, ଆର୍ ଆପଣ କାଣା କହିମି। ଆରମ୍ଭ କରି ବୃଦ୍ଧମାନେ ମଧ୍ୟ ଖରା ଦିନରେ ଦହି କାକୁଡ଼ି ଏବଂ ତରଭୁଜ ଖାଇବାର ମଜା ଉଠାଇଥାନ୍ତି, ଏମିତିକି ଖରାଦିନରେ ଧନୀ ଏବଂ ଗରିବଙ୍କ ପସନ୍ଦ ପାଲଟିଛି ଦହି କାକୁଡ଼ି ଏବଂ ତରଭୁଜ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କୋଟା ଛକଠାରେ ଖରାଦିନରେ ଦହି କାକୁଡ଼ି ଏବଂ ତରଭୁଜ ଖାଇବାର ମଜା କିଛି ନିଆରା। ପ୍ରଚଣ୍ଡ ତାତି ସାଙ୍ଗକୁ ତାପମାତ୍ରା ଦିନକୁ ଦିନ ବଢ଼ୁଥିବା ବେଳେ ଦିନ ଦଶଟାରୁ ଘରୁ ବାହାରିବା ଏବେ ମୁସ୍କିଲ ହୋଇପଡ଼ୁଛି। ପ୍ରଚଣ୍ଡ ତାତିରୁ ରକ୍ଷା ପାଇବା ପାଇଁ କିମ୍ବା ପେଟକୁ ଥଣ୍ଡା କରିବା ପାଇଁ ଲୋକମାନେ ଦହି କାକୁଡ଼ି ଏବଂ ତରଭୁଜ ଖାଇବାକୁ କୋଟା ଛକଠାରେ ଭିଡ଼ ଜମାଇଥାନ୍ତି। ଏଠି ରହିବା ପାଇଁ ଟିକେ ଭଲ ସୁବିଧା ଅଛି ଏବଂ ଯାତ୍ରୀମାନଙ୍କ ପାଇଁ ସବୁବେଳେ ଏଇଠି ସବୁ କାକୁଡ଼ି ମକା ତରଭୁଜ ବିଭିନ୍ନ ଭେରାଇଟି ଥଣ୍ଡା ଜିନିଷ ଯେଉଁଟାକି ଯାତ୍ରୀମାନଙ୍କ ପାଇଁ ଏଠି ସୁବିଧା ଅଛି ଏବଂ ସବୁ ସମୟରେ ମିଳୁଛି ଏବଂ ଲୋକ ବି ବହୁତ ଖୁସିରେ ଆସି ରହୁଛନ୍ତି ଏବଂ ଖାଉଛନ୍ତି ମଧ୍ୟ। ଦିନକୁ 1000-2000 ହେଉଛି, ନହେଲେ ଦିନ 1500-2000 ହେଉଛି, ସବୁଠି ଲୋକ ଆସି ଖାଉଛନ୍ତି, କେଉଁଠି ଲୋକ ବୋଲି କେମିତି କହିବି। ଏପଟେ ଯେଉଁ ଯାତ୍ରା କରୁଛୁ ଆମକୁ ଏଠି ମାନେ ଖାଇବା ପାଇଁ ତରଭୁଜ ମକା କାକୁଡ଼ି ଇତ୍ୟାଦି ସବୁ ମାନେ ଭଲ ଭଲ ଜିନିଷ ଏଠି ଖାଇବାକୁ ମିଳେ, ଆଉ ବହୁତ ମାନେ ଟୁରିଷ୍ଟମାନେ ବି ଆସନ୍ତି ଏଠି ଭଲ ଭାବରେ ଖାଇକି ମାନେ ଖାଇକି ତା'ର ମନୋରଞ୍ଜନ ଉଠାଇକି ଆଉ ଭଲ ଯାତ୍ରା ବି କରୁଛନ୍ତି। ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ମୁକାବିଲା ପାଇଁ 144 ଧାରା କରିବା ସହ ଲୋକଙ୍କୁ ସଚେତନ କରାଯାଇଥିଲା। ମୋହନାରୀ ବ୍ଲକର ପ୍ରଶାସନ, ଗଣମାଧ୍ୟମ ପ୍ରତିନିଧି ଏବଂ ସ୍ଥାନୀୟ ପୁଲିସ ପକ୍ଷରୁ ମିଳିତ ଭାବେ ଲୋକଙ୍କୁ ସଚେତନ କରିବା ସହ ଗୋଟିଏ ସ୍ଥାନରେ 5ରୁ ଅଧିକ ବ୍ୟକ୍ତି ନ ରହିବାକୁ ପରାମର୍ଶ ଦିଆଯାଇଛି। ବିଭିନ୍ନ ହୋଟେଲ, ଫାଷ୍ଟଫୁଡ୍ ଦୋକାନ ତଥା ଜନଗହଳିପୂର୍ଣ୍ଣ ସ୍ଥାନକୁ କରୋନା ସମ୍ପର୍କରେ ସଚେତନତା କରିଛନ୍ତି ପ୍ରଶାସନିକ ଅଧିକାରୀ। ଏଇଟାକୁ ଆମେ 144 ଆମର କଲେକ୍ଟର ମହୋଦୟ ସାର୍ ଏବେ ଜିଲ୍ଲାର ମାଜିଷ୍ଟ୍ରେଟ୍ ଯିଏ ଘୋଷଣା କରିଛନ୍ତି ଆମର ପାର୍ଲା କମିଟି ଏବଂ ସମସ୍ତ ଗଜପତି ଜିଲ୍ଲାରେ 144 ଧାରା ଜାରି ରହିଛି, ସେଥିରେ ଆମର ସଭା ସମିତି ବୈଠକ ଏଗୁଡ଼ା ସବୁ କିଛି କରାଯିବ ନାହିଁ, ସମସ୍ତେ ମିଳିତ ଭାବରେ ଗୋଟେ ଗ୍ରୁପ୍ ହୋଇକି ଆସିବେ ନାହିଁ, ଆଉ ସମସ୍ତେ ଯେତେ ପାରିବେ ଘରେ ରହିବେ ଏବଂ ସେମାନଙ୍କର ଯେଉଁ ରହିଛି ଆମର ମାର୍କେଟ ଏରିଆରେ ବିଭିନ୍ନ ପ୍ରକାର ସପ୍ସ ଅଛି ଯେଉଁଟାକି ଅତ୍ୟାବଶ୍ୟକ ସାମଗ୍ରୀର ନାହିଁ, ସେଗୁଡ଼ାକୁ ସବୁ ତୁରନ୍ତ ବନ୍ଦ କରାଯିବା ପାଇଁ ସବୁ ଆଦେଶ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଏବଂ ସେଇଟାକୁ ମଧ୍ୟ ଆମେ ସେନ୍ସିଟାଇଜେସନ୍ କରୁଛୁ, ନିର୍ଦ୍ଦେଶ ଦେଉଛୁ। ପୁଲିସ ପର୍ସନାଲ୍ ଆଣ୍ଡ ସ୍କ୍ୱାଡ୍ ଯେଉଁ ମାଜିଷ୍ଟ୍ରେଟ୍ ଅଛନ୍ତି ତହସିଲଦାର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଣ୍ଡ ପୁଲିସ ପର୍ସନାଲ୍ ସେଇଟାକୁ ଏନ୍ଫୋର୍ସ କରିବେ କଡ଼ାକଡ଼ି ଭାବରେ ଏବଂ ଆମେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ଏବଂ ମିଡ଼ିଆ ପର୍ସନ୍ସମାନଙ୍କୁ ମୁଁ ସ୍ପେଶିଆଲ୍ ଥ୍ୟାଙ୍କ୍ସ ଦେବି କି ସେମାନେ ଆସିକି ଏ କାର୍ଯ୍ୟକ୍ରମରେ ଆପଣମାନେ ସହଯୋଗ ଦେଇଛନ୍ତି। ଆଉ ଆମର ମୋହନାରେ ଯେମିତି ସବୁ ଆମର ତ ବହୁତ ବଡ଼ ଏରିଆ, ଏଇଟା ଘର ଘରକୁ ଏ ସଚେତନ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ଅଞ୍ଚଳର ମହନ୍ତପୁଟ ଗ୍ରାମରୁ ବିପୁଳ ପରିମାଣର ଚୋରା ମଦ ଜବତ କରାଯାଇଛି। ଏନେଇ ବୈପାରିଗୁଡ଼ା ପୁଲିସ ଜଣକୁ ଗିରଫ କରିଛି। ଗିରଫ ହୋଇଥିବା ଯୁବକ ଜଣକ ଉକ୍ତ ଅଞ୍ଚଳର ବୁଦୁରାଡୁରୁ ବୋଲି ଖବର ମିଳିଛି। ସମ୍ପୃକ୍ତ ଯୁବକ ଜଣକ ଦୀର୍ଘଦିନ ଧରି ଚୋରା ମଦ ବିକ୍ରି କରୁଥିବାର ଅଭିଯୋଗ ହେଉଥିଲା। ସେ ଏକ କ୍ୟାବିନ୍ରେ ଚୋରାମଦ ବେପାର କରୁଥିବା ବେଳେ ପୁଲିସ ଖବର ପାଇ ଅଚାନକ ଚଢ଼ାଉ କରି 102 ଲିଟରରୁ ଉର୍ଦ୍ଧ୍ୱ ତଥା ଲକ୍ଷାଧିକ ଟଙ୍କାର ବିଦେଶୀ ମଦ ଜବତ କରିବା ସହ ଜଣକୁ ଗିରଫ କରିଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।